ବଜ୍ରଘାତରେ ଜଣେ ଚାଷୀଙ୍କର ମୃତ୍ୟୁ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଓପଦା ବ୍ଲକ ବଡ଼ପୋଖରୀ ଅଞ୍ଚଳର ଅନ୍ତର୍ଯ୍ୟାମୀ ନାୟକଙ୍କର ବଜ୍ରଘାତରେ ମୃତ୍ୟୁ ହୋଇଯାଇଛି। ସକାଳେ ନିଜ ବିଲରେ ଧାନ ଗଛ ରୋଇବା ବେଳେ ବଜ୍ରଘାତରେ ଶିକାର ହୋଇଥିଲେ। ପରିବାର ଲୋକେ ଓପଦା ଡାକ୍ତରଖାନାକୁ ନେଇ ଆସିବା ପରେ ସ୍ୱର ମେଡିକାଲକୁ ଆଣିବା ବାଟରେ ତାଙ୍କର ମୃତ୍ୟୁ ହୋଇଥିବାର ଜଣାପଡ଼ିଛି। ପୁଲିସ ଶବକୁ ବ୍ୟବଚ୍ଛେଦ କରିବା ପରେ ସ୍ୱର ମେଡିକାଲରେ ରଖିଛନ୍ତି। କ'ଣ ହେଇଥିଲା ଆଜି? ଆଜ୍ଞା, ସକାଳେ ବିଲକୁ ଯାଇଥିଲେ ତାଙ୍କ ନିଜ ଜମି ରୋଇବା ପାଇଁ। ସେ କହୁଥିଲେ ଯେଉଁ ଘଡ଼ଘଡ଼ିଟା ମାଇଲା ସେଇ ଛାନି ଆଣିକି କ'ଣ, ତାପରେ ଛାତି ଛାତି ହେଇକି ପଡ଼ିଲେ, ତାପରେ ସ୍ୱର ମେଡିକାଲକୁ ନେଇକି ଆସିଲା ବେଳକୁ ସେ ନଦୀ ଗାଁ ପାଖରେ ଚାଲିଗଲେ ଜଣାପଡ଼ିଲା। ତାପରେ ମେଡିକାଲ ଆସିକି ସାରେ କହିଲେ।